ସବୁ ପିଲା ଏମିତି ଅଛନ୍ତି ଖେଳୁଛନ୍ତି ଆଉ ତିନି ଚାରିଟା ଖେଳ ସରିଗଲାଣି ସେ ଭିଡ଼ିଓ ବି ଆପଣଙ୍କୁ ପ୍ରକାର ଦେଖେଇବେ ବର୍ତ୍ତମାନ ଚାଲିଛି ବହୁତ ଖେଳ ବି ଚାଲିଛି ଦେଖନ୍ତୁ ବହୁତ ସାରା ପିଲା ଆପଣ ଅଛନ୍ତି ସବୁ ପିଲା ଏମିତି ଖେଳୁଛନ୍ତି ଆଉ ତିନି ଚାରିଟା ଖେଳ ସରିଗଲାଣି ସେ ଭିଡ଼ିଓ ବି ଆପଣଙ୍କୁ ପ୍ରକାର ଦେଖେଇବେ ବର୍ତ୍ତମାନ ଓଡ଼ିଆ ଚାଲିଛି ଓଡ଼ିଆ ଖେଳ ବି ଚାଲିଛି ଦେଖନ୍ତୁ ବହୁତ ସାରା ପିଲା ଆମର ଅଛନ୍ତି ମନ ଯାଇ କବାଡ଼ି ଖେଳେ ବାଉଁଶ କ'ଣ ଚାରି ପାଞ୍ଚଟା ଆରେ ସରୋଜ କ୍ୟାପ୍ଟେନ ଲାଗୁଛି ଏଥିରେ ସରୋଜ କ୍ୟାପ୍ଟେନ ନା ରସ ନେଇ ଚଲାଇବା ସେପଟେ ଜଣ ନବ ସେପଟେ ଜଣ ଏପଟକୁ ନେଇକି ଆସିବ ସେପଟେ କିଏ ଅଛି ଦେଖୁନ ତମେ ଆଗକୁ କଣ ହଉଛି ଏକାବେଳେ ରଡ଼ିଛ ଚନ୍ଦନଶଳା ପତଳାଟା ନା ଦୌଡ଼ି ଯିବ ଆପଣ
ଏଇଟା କୋଉ ଖେଳ? ଏଇଟା ରନିଂ 200 ମିଟର। ଏଇଟା ରିଲେ। ରିଲେ। ବାଡି ଦେଇକି ପୁଣି ଦୌଡ଼ି ଆସିବ, କିଛି ଅସୁବିଧା ନାହିଁ। ରେଡି ରେଡି ଷ୍ଟାର୍ଟ। ପାଟି ତ କରନି, ହଁ ହଁ ଏକାବେଳେ ରେଡି କର। ଜ୍ୟୋତି ପହଞ୍ଚିବାନି, ସବୁ ଦେଇଥିଲେ ଜ୍ୟୋତି ପହଞ୍ଚିବ। ଡବା ସରିଆ ତୁ ଏଟା ଥାର୍ଡ ହେଇଛୁ ନା ଯାହା କହିଲୁ? ନାଇଁ ପଡ଼ିଗଲେ କଣ ହବ? ପଡ଼ିଗଲେ କଣ ହବ? ଥାର୍ଡ ଆଉ ଦାନ୍ତଟା ବୋଧେ ସଫଲ ଖାଇକି ଯୋଉ ପୁରା ତ ଚାନ୍ଦ ହୋଇଛି ଦାନ୍ତରେ ଆମ ଡ୍ରେଡ଼ କଟିଲି।
ବାପି ଅଠାବନ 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 ଗଲା ଏ ଖାଇ ସବୁ ତାଙ୍କ ଭିତରେ ବାଲି